ସମସ୍ତେ ସନ୍ଧ୍ୟାନ ଥିଲେ ଯେ ଓଡ଼ିଶା କିପରି ଆୟୋଜନ କରିବ। ମାତ୍ର ଆପଣ ଯଦି ଦେଖିବେ ଦୀର୍ଘ 8-10 ବର୍ଷରୁ ଅଧିକ ଧରି ସମୟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଯାହା କିଛି କ୍ରୀଡ଼ାରେ ଆମେ ଆୟୋଜନ କରୁଛୁ, ଏସିଆନ୍ ଆଥଲେଟିକ୍ସ ହେଉ, କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହେଉ, ବା ଆମର FIH ର ସିରିଜ୍ ହେଉ, ବା 2018 ହକି ୱାର୍ଲଡ କପ୍ ହେଉ, ତାପରେ ଆପଣ ଦେଖିବେ ନ୍ୟାସନାଲ୍ ଲେବଲ୍ ବ୍ୟାଡ଼ମିଣ୍ଟନ୍ଠୁ ଆରମ୍ଭ କରି ସୁଇମିଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ ସଫଳ ଭାବରେ ଆମେ ଆୟୋଜନ କରୁଛୁ। ସେଥିପାଇଁ ଧନ୍ୟବାଦ ଦେବି ଆମର ଅଫିସିଆଲ୍ସ, ସମସ୍ତ ଫେଡେରେସନ୍ସ, ସମସ୍ତ ଦର୍ଶକ ବନ୍ଧୁ, ଖେଳାଳି ସମସ୍ତଙ୍କର ସହଯୋଗରେ ଏଇଟା ସମ୍ଭବ ହୋଇଛି। ଆକୋମଡେସନ୍ ଆମର ପ୍ଲେୟାରମାନଙ୍କ ପାଇଁ ସେଠି 400 ଅଧିକ ଶଯ୍ୟା ବିଶିଷ୍ଟ ଆମେ ନିଜେ ଆମର ତିଆରି କରୁଛୁ ରାଉରକେଲାରେ, ଯେଉଁ ନୂତନ ଭାବରେ ନିର୍ମିତ ହୋଇଛି। ତା ସହିତ ଆମର ଏଠି ଭୁବନେଶ୍ୱରରେ ମଧ୍ୟ ଆକୋମଡେସନ୍ ଆଗରୁ କିଛି ଅସୁବିଧା ନଥିଲା, ତେଣୁ ଭୁବନେଶ୍ୱରରେ କିଛି ଅସୁବିଧା ନାହିଁ। ଯେଉଁଟା ଲୋକମାନଙ୍କ ଭିତରେ ସନ୍ଦେହ ଥିଲା ଯେ ନୂତନ ଭାବରେ ଯେଉଁ ନିର୍ମିତ ହୋଇଛି ସେଠି କିପରି ହେବ, ତା'ର ଆରମ୍ଭ ହୋଇଛି 24 ତାରିଖରୁ। 24, 25, 26 ଆଦି 4 ଦିନ ଆମେ ମ୍ୟାଚ୍ ମଧ୍ୟ ରଖିଛୁ, ଯାହାକି ଆମର FIH ସାର୍ଟିଫାଏ କରିସାରିଛି। ତେଣୁ ଖାଲି ବାକି ରହିଲା ଆଉ ଅଳ୍ପ ଦିନ, ମାତ୍ର 20 ଦିନରୁ କମ୍ ଆଉ ବାକି ଅଛି। ମୁଁ ଆଶା କରୁଛି ସମସ୍ତ ଦର୍ଶକ, କ୍ରୀଡ଼ାବିତ୍, ବାହାରୁ ଯେଉଁ ଅଫିସିଆଲ୍ସ ଆସୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ, ଆମ ପାଇଁ ଗର୍ବ ଗୌରବ, ଏବଂ କେବଳ ଓଡ଼ିଶା ନୁହେଁ ଭାରତବର୍ଷ ପାଇଁ ଏଇଟା ଗୋଟେ ଗର୍ବ, ଯେହେତୁ କଣ୍ଟିନ୍ୟୁସ୍ ଦୁଇଥର କରୁଛି। ପ୍ଲେୟାରଙ୍କ ପାଇଁ ଆକୋମଡେସନ୍ର ବ୍ୟବସ୍ଥା ଅଛି, ଫ୍ଲାଇଟ୍ର ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ସରିଛି। ନାଇଁ, ଫୁଡ଼୍ କେବେ ବି ଚ୍ୟାଲେଞ୍ଜ ନଥିଲା, 2018 ଆମେ ଆୟୋଜନ କରିଥିଲୁ, ବର୍ତ୍ତମାନ ଫୁଡ଼୍ର କ'ଣ ଚ୍ୟାଲେଞ୍ଜ ରହିବ, କିଛି ଅସୁବିଧା ନାହିଁ। ବହୁତ ଅଳ୍ପ କମ୍ ଦିନ ଭିତରେ ତାକୁ କାର୍ଯ୍ୟକ୍ରମ କରାଯିବ, ତାର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ଏବଂ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ଅଳ୍ପ କିଛି ଚୂଡ଼ାନ୍ତ ଯାହା ଥିଲା ବହୁତ ଦିନ, ବହୁତ ଅଳ୍ପ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜଲ୍ଦି ତାକୁ ଉଦ୍ଘାଟନ କରିବେ। ଧନ୍ୟବାଦ।